ଦେଖୁନ ତା ଗାଲରେ ଉଠ ଚିହ୍ନ।
ତାଙ୍କୁ ବିଶ୍ୱାସ ହଉନି, ଚାରି ଚକ୍ଷୁ ମିଳନ ଚାରି ବାହୁ ହେଲା ପରେ ଆପଣଙ୍କୁ ବିଶ୍ୱାସ ଲାଗୁନି। ଦେଖ ମା, ତୋ ମା ଯାହା କହୁଛି ସବୁ ସତ ନା ମିଛ ରେ ମା? ପଚାରୁନ ବାପା, ତୁମର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ। ଦୀପିକା, ଆଜି ଦିନଠୁ ମୁଁ ପର ପୁରୁଷ ସହିତ ସାକ୍ଷାତ ନ ହୁଏ। କସ୍ତୁରୀକୁ କାଲି ଘରରେ ଶୁଣିଛି ଏ କସ୍ତୁରୀ କାହାକୁ ପ୍ରେମ କରୁଛି? ପ୍ରେମ ଶ୍ରେମତୀ, ଏଇଟା ଆମ ଘର କଥା, କ୍ଷମା କରିଦେବେ ପାହାରା, ମୋତେ କ୍ଷମା କରିଦେବେ ପାହାରା। କିନ୍ତୁ ଆଜି ଗୋଟାଏ ଘଟଣା ଘଟିଗଲା ବୋଲି ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି ମହାରାଜ। କେଉଁ ଘଟଣା ଜାଣିଛ ମହାରାଜ? ଆପଣଙ୍କ ସେଇ ବଡ଼ ପୁଅ ସୁରଥ, ମୋ ପୁଅ ସୁରଥ, କାଶୀ କ୍ଷେତ୍ର ଗଳା ସମ